ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନବର୍ଦ୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଶନି ଭଗବାନଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଯଦି ଶନିଦେବଙ୍କର କୌଣସି ରାଶିର ଜାତକ ଉପରେ ଖରାପ ନଜର ପଡ଼ିଯାଏ, ତେବେ ସେହି ରାଶିର ମଣିଷ ନିଜର ସବୁ ସମସ୍ୟାକୁ ହିଁ ସଜାଡ଼ିବାରେ ସମ୍ପୂର୍ଣ୍ଣ ଜୀବନ କଟିଯାଏ। ଯଦି ଶନିଦେବଙ୍କର କୃପାଦୃଷ୍ଟି ପଡ଼ିଯାଏ, ତେବେ ସେହି ମଣିଷ ବହୁତ କମ୍ ପରିଶ୍ରମରେ ନିଜର ଜୀବନରେ ସବୁ ପ୍ରକାରର ସୁଖର ପ୍ରାପ୍ତି କରିଥାଏ। ତେବେ ସେହିଠାରେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ ଏବଂ ପ୍ରତ୍ୟେକ ମଣିଷ ଏହା ଚାହିଁଥାଏ ଯେ ତାହାର ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ବନି ରହୁ ବୋଲି, ଯେମିତିକି ତାର ଜୀବନରେ କେବେ ବି ସୁଖ ସମୃଦ୍ଧିର ଅଭାବ ନ ରହୁ। ଜ୍ୟୋତିଷଙ୍କର ଅନୁସାରେ ଗ୍ରହମାନଙ୍କର ଚଳନ କାରଣରୁ ଏଭଳି ମହାସଂଯୋଗ ବନୁଛି। ଆସନ୍ତାକାଲିଠାରୁ ମାତା ଲକ୍ଷ୍ମୀ ଓ ଭଗବାନ ଶନିଦେବ ଏକା ସହିତ କିଛି ରାଶିମାନଙ୍କର ଉପରେ ପ୍ରସନ୍ନ ହେବେ, ଯାହାଫଳରେ ସେହି ରାଶିମାନଙ୍କର ଭାଗ୍ୟ ଏବେ ଚମକିବାକୁ ଯାଉଛି। ଏହି ରାଶିମାନଙ୍କର ଭାଗ୍ୟରେ ହେବାକୁ ଥିବା ଲାଭ ବିଷୟରେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ତେବେ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ମନ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଶନିଦେବଙ୍କର କୃପା ପାଇବା ପାଇଁ ଏହି ଭିଡ଼ିଓକୁ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କର ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ଖରାପ ସମୟ ଏବେ ଶେଷ ହୋଇସାରିଛି। ଏହି ରାଶିର ବ୍ୟକ୍ତିମାନଙ୍କର ଉପରେ ଶନିଦେବ ନିଜର କୃପାଦୃଷ୍ଟି ରଖିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ମାନ ସମ୍ମାନର ପ୍ରାପ୍ତି ହେବ। ଆଗାମୀ ସମୟରେ ଆପଣଙ୍କୁ ସଫଳତା ହାସଲ ହେବାର ଯୋଗ ମଧ୍ୟ ବନୁଛି। ଏହା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ମିଳିପାରିବ। ଆପଣମାନେ ନିଜର ଶତ୍ରୁମାନଙ୍କର ଉପରେ ବିଜୟ ଲାଭ କରିବେ। ଘର ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତିମାନଙ୍କର ଉପରେ ଶନି ମହାରାଜଙ୍କର କୃପାଦୃଷ୍ଟି ଲଗାତାର ଭାବରେ ରହିବ। ଆପଣମାନଙ୍କର ଜୀବନରେ ଯାହା ସବୁ ସମସ୍ୟା ଗୁଡ଼ିକ ରହିଥିଲା, ସେହି ସବୁ ସମସ୍ୟା ଗୁଡ଼ିକର ଅନ୍ତ ଘଟିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କୁ ଆଗାମୀ ଭବିଷ୍ୟତରେ ଭଲ ଲାଭ ପ୍ରାପ୍ତ ହେବ। ଆପଣଙ୍କୁ ଆପଣଙ୍କର କିଛି ସାଙ୍ଗ ବା ବନ୍ଧୁମାନଙ୍କ ଠାରୁ ଲାଭ ମିଳିପାରେ। ଗୁରୁଜନମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଚାକିରି କରୁଥିବା ଲୋକମାନଙ୍କୁ ନିଜର ଚାକିରିରେ ପ୍ରମୋସନ୍ ହେବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ବିଛା ରାଶି। ଏହି ରାଶିରେ ସବୁ ଲୋକଙ୍କୁ ଆସୁଥିବା ଆଗାମୀ ସମୟରେ ମନ ଚାହୁଁଥିବା ଚାକିରି ମିଳିବ। ଏହା ସହିତ ଲୋକମାନଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆଗାମୀ ସମୟରେ ପୂରଣ ହେବ। ଆପଣଙ୍କର ଜୀବନରେ ଆଗକୁ ଆସିବାକୁ ଥିବା ସବୁ କଷ୍ଟ ଦୂର ହୋଇଯିବ। ଆପଣଙ୍କୁ ଆପଣଙ୍କର ଜୀବନରେ ବହୁତ ଜୋରରେ ସଫଳତା ପାଇବାରୁ କେହି ବି ଅଟକାଇ ପାରିବେ ନାହିଁ। ଯେଉଁ ଲୋକମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ନିଜର ଚାକିରିରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କର ଉପରେ ଶନିଦେବ ଖୁସିପୂର୍ଣ୍ଣ ରହିବେ। ଖାସ୍ କରି ଯେଉଁ ବ୍ୟକ୍ତିମାନେ ବ୍ୟାପାରୀ ଅଟନ୍ତି, ସେମାନଙ୍କୁ ସେମାନଙ୍କର ବ୍ୟାପାର କ୍ଷେତ୍ରରେ ଭଲ ଲାଭ ମିଳିବାର ଯୋଗ ବନୁଛି। ଆପଣଙ୍କୁ ଆଗାମୀ ସମୟରେ ସଫଳତାର ଅନେକ ପ୍ରକାରର ମାର୍ଗ ପ୍ରାପ୍ତ ହେବ। ଧନ ସମ୍ବନ୍ଧିତ ସବୁ ସମସ୍ୟା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଶନିଦେବଙ୍କର କୃପାରୁ ଆପଣଙ୍କର କାରବାରରେ ଦିନକୁ ଦିନ ଲାଭ ବଢ଼ିଯିବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଶନି ମହାରାଜ ଅତ୍ୟନ୍ତ ପ୍ରସନ୍ନ ରହିବେ। ଆପଣଙ୍କର ଜୀବନରେ ସବୁ ପ୍ରକାରର ବାଧାଗୁଡ଼ିକ ଦୂର ହୋଇଯିବ। ଖାସ୍ କରି ପ୍ରେମ ସମ୍ବନ୍ଧରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କର ପ୍ରେମ ବିବାହ ହେବାର ସମ୍ଭାବନା ରହିଛି। ଆପଣଙ୍କର ଦ୍ୱାରା କରାଯାଇଥିବା ସବୁ ଚେଷ୍ଟା ବହୁତ ଜଲ୍ଦି ସଫଳ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ନୂଆ ଘର ମଧ୍ୟ ଆପଣ କିଣିପାରନ୍ତି। ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ସବୁ ଲୋକମାନଙ୍କୁ କୌଣସି ନିବେଶରୁ ମଧ୍ୟ ଲାଭ ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣଙ୍କର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ବହୁତ ଦିନରୁ ଅଟକି ରହିଥିବା ଧନ ବା ଟଙ୍କା ପଇସା ଏହି ଲୋକମାନଙ୍କୁ ଫେରି ମିଳିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କର ପାଇଁ ଏହି ସମୟ ବହୁତ ଶୁଭ ସମୟ ସାବ୍ୟସ୍ତ ହେବ। ବହୁତ ଜଲ୍ଦି ଚାକିରି ମିଳିବାର ସମ୍ଭାବନା ରହିଛି। ଚାକିରି ମିଳିବା ମାତ୍ରେ ଆପଣଙ୍କର ପ୍ରତି ସମସ୍ତଙ୍କର ବ୍ୟବହାର ବଦଳିଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ଶନିଦେବ ବୋଲି ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।